ଉପସର୍ଗ କ'ଣ ଯେଉଁଟା ପୂର୍ବ ପଟେ ଉପସର୍ଗ ହେଲା ପ୍ର, ପରା, ଅଫ, ସମ, ନି, ଅଧି, ସୁ, ନିର୍, ନି, କୁତ୍, ପରି, ପ୍ରତି, ଅବ, ଅନୁ, ଦୂର, ଦୁ, ବି, ଅଭି, ଅତି, ଅପି, ଅଫ, ଏଗୁଡ଼ା ସବୁ ହେଉଛି ପୂର୍ବ ପ୍ରତ୍ୟୟ ଯେଉଁଟାକି ପୂର୍ବରେ ଲାଗେ ଉପସର୍ଗ। ତ ଆମେ କ'ଣ ଦେଖିବା ପୂର୍ବ ପ୍ରତ୍ୟୟ କେଉଁଥିରେ ଅଛି? ପ୍ର ଯେଉଁଟାକି ଲାଗିବ ଉତ୍କର୍ଷ, ଉଦ୍ଭାବ, ଗତି, ଆଧିକ୍ୟତା ଆଉ ହେଉଛି ସର୍ବତୋଭାବରେ ଅର୍ଥରେ ଲାଗିବ। ସେ ଏକ ଉତ୍କର୍ଷ ଅର୍ଥରେ କିଏ ଲାଗିବ? ପ୍ରଶଂସା, ପ୍ରକୋଷ୍ଠ, ପ୍ରଭାବ, ପ୍ରକ୍ରିୟା, ପ୍ରସ୍ଥାନ, ପ୍ରବାଦ, ପ୍ରଯତ୍ନ, ପ୍ରଚେଷ୍ଟା, ପ୍ରଦାନ, ପ୍ରକ୍ଷେପ, ପ୍ରଚଣ୍ଡ ଆଉ ହେଉଛି ପ୍ରତାପ। ଏଗୁଡ଼ା ହେଉଛି ଆମର ପ୍ର ଅର୍ଥରେ ଲାଗିବ। ପରା ହେଉଛି ପରା ଅର୍ଥରେ ପ୍ରାଧାନ୍ୟ ଦେବା ଅର୍ଥରେ ପରା। ବ୍ୟତିକ୍ରମ, ତିରସ୍କାର, ଶେଷ, ବିପରୀତ, ନିନ୍ଦା। କ୍ରମ ଅର୍ଥରେ ପରାକ୍ରମ ଯେଉଁଟାକି କିଏ ହରେଇ ପାରିବେନି। ପରାଜୟ, ପରାଭାବ, ପରାବର୍ତ୍ତନ, ପରାସ୍ତ, ପରାକାଷ୍ଠ, ପରାମର୍ଶ ସବୁ ପରା ଅର୍ଥରେ ଲାଗିବ। ଅପ ଅର୍ଥରେ କୁଶ୍ଚିତ, ବିରୁଦ୍ଧ। ଅପ ଉପସର୍ଗଟା କେଉଁଠି ଲାଗିବ? କୁଶ୍ଚିତ, ବିରୁଦ୍ଧ, ବୈପରୀତ, ମନ୍ଦ, ଶ୍ୱର୍ଯ୍ୟ, ଅପକୃଷ୍ଟ। ହେଲା ଅପରୂପ, ଅପକାର, ଅପଳାପ, ଅପବାଦ, ଅପମାନ, ଅପଯଶ, ଅପମୃତ୍ୟୁ, ଅପହରଣ, ଅପବାଦ, ଅପବ୍ୟବହାର ଏହି ଅର୍ଥରେ ଏଗୁଡ଼ା ସବୁ ଲାଗିବ। ତାପରେ ହେଉଛି ସମ ଅର୍ଥରେ ସମ୍ୟକ, ସହିତ, ସମୀପ, ସଙ୍ଗୀତ, ସଙ୍ଗତି ଓ ଆଭିମୁଖ୍ୟ ହେଉଛି। ସମ୍ଭାଷଣ, ସମ୍ପର୍କ, ସମୁପସ୍ଥିତ, ସମୀପ, ସମ୍ମୁଖ, ସଂସାର, ସମ୍ବାଦ, ସମ୍ବିଧାନ, ସଂଯୋଗ, ସଂକଳନ, ସଂହାର, ସମୁଚିତ, ସମାଚାର ଓ ସମଷ୍ଟି ଅର୍ଥରେ ଲାଗିବ। ନି ଅର୍ଥରେ ସମ୍ୟକ, ସାଦୃଶ୍ୟ, କୌଶଳ, କୁଶ୍ଚିତ, ମଧ୍ୟ, ଅଧିକ, ବିରୋଧୀ ଅର୍ଥରେ ତାକୁ ନିକଟ, ବିକ୍ଷେପ, ନିଯୋଗ, ନିଖୋଜ, ନିଦାନ, ନିଧନ, ନିଦାରୁଣ, ନିପୁଣ, ନିମଗ୍ନ, ନିଗ୍ରହ, ନିବୃତ୍ତି, ନିର୍ଦ୍ଦେଶ, ନିବାରଣ ଅର୍ଥରେ ଲାଗିବ। ଆଉ ଆଧି ପ୍ରତ୍ୟୟ କେଉଁଠି ଲାଗିବ? ପ୍ରଧାନ, ଶ୍ରେଷ୍ଠ, ଅତିକ୍ରମ, ଊର୍ଦ୍ଧ୍ୱକୁ, ଆଧିକ୍ୟ, ଅଧିକାର, ପ୍ରଭୃତ୍ୱ ସମ୍ବନ୍ଧୀୟ। ଯେଉଁଟାକି ଅଛି ଅଧିପତି, ଅଧିନାୟକ, ଅଧିକାର, ଅଧୀନ, ଅଧ୍ୟକ୍ଷ, ଅଧୀନେଶ୍ୱର, ଅଧିମାସ, ଆଧ୍ୟାତ୍ମ, ଅଧିବାସ ଆଉ ଅଧିବେଶନ। ସୁ ପ୍ରତ୍ୟୟ ଲାଗିବ ମଙ୍ଗଳ, ସୁନ୍ଦର, ସହଜ, ଅନାୟାସ, ଆଧିକ୍ୟ ଅର୍ଥରେ। ସୁନାମ, ସୁଯୋଗ, ସୁଲଭ, ସୁଶାନ୍ତ, ସୁଭଦ୍ରା, ସୁଦର୍ଶନ, ସୁସମ୍ବାଦ, ସୁଚରିତ୍ର, ସୁବାସ ଓ ସୁନାମ, ସୁତୀକ୍ଷ୍ଣ ଓ ସୁକର ଅର୍ଥରେ ଏସବୁ ସୁ ପ୍ରତ୍ୟୟ ଲାଗିବ। ନେକ୍ସଟ ଦେଖିବା ହେଉଛି ନି ଅର୍ଥରେ ଅଭାବ, ଅତିଶୟ, ବ୍ୟବହାର, ନିଶ୍ଚୟ ଆଉ ନିଶେଷ ଅର୍ଥରେ ନି ହେଉଛି। ନିର୍ମଳ, ନିର୍ଜନ, ନିର୍ଣ୍ଣୟ, ନିରନ୍ନ, ନିଃସନ୍ଦେହ, ନିର୍ମୂଳ, ନିର୍ଲଜ୍ଜ, ନିର୍ଗତ, ନିର୍ମାଣ, ନିରାକାର, ନିରୁପାୟ, ନିର୍ବିକାର, ନିଷ୍କ୍ରାନ୍ତ, ନିଷ୍କାମ, ନିଷ୍ପାପ, ନିସ୍ତାର ଓ ନିରଳସ ଅର୍ଥରେ ଲାଗିବ। ଦୁ ମନ୍ଦ, ନିନ୍ଦା, ଦୁଃଖ, ନିଷେଧ, ଅତି କଷ୍ଟରେ। ଏଇଟା ସବୁ ହେଉଛି ଦୁ ଅର୍ଥରେ। ଏଇଟା ହେଉଛି ନେଗେଟିଭ ଅର୍ଥରେ। ଦୁର୍ଗନ୍ଧ, ଦୁର୍ଜନ, ଦୁର୍ଗତି, ଦୁର୍ଗୁଣ, ଦୁର୍ଘଟଣା, ଦୁର୍ନାମ, ଦୁର୍ଦ୍ଦଶା, ଦୁର୍ଭିକ୍ଷ, ଦୁଶ୍ଚରିତ, ଦୁସ୍ତର,
ଦୁରନ୍ତ, ଦୁଶ୍ଚୀଳ, ଦୁରାଚାର, ଦୁଃସାଧ୍ୟ, ଦୁରାରୋଗ୍ୟ, ଦୁଷ୍କୃତି। ଅଛି ଦୁ ପ୍ରତ୍ୟୟ। ତାପରେ ହେଉଛି ଉତ୍ପ୍ରତ୍ୟୟ। ଅତିଶୟ, ଉତ୍କର୍ଷ, ଆକର୍ଷ, ଅକସ୍ମାତ୍, ଅଭାବ, ନିନ୍ଦା, ବିରୁଦ୍ଧ, ଉପରକୁ, ଅତିକ୍ରମ ଏସବୁ ଲାଗିବ। କ'ଣ ଲାଗିବ ନା ଉତ୍କ୍ଷିପ୍ତ, ଉତ୍କଳ, ଉତ୍ଥାନ, ଉତ୍କର୍ଷ, ଉନ୍ନତ, ଉତ୍ତପ୍ତ, ଉତ୍କଟ, ଉଚ୍ଛୃଙ୍ଖଳ, ଉତ୍ପାତ, ଉତ୍ଥାନ, ଉନ୍ନତି, ଉଦାହରଣ, ଉଦାସୀନ, ଉତ୍ତର, ଉନ୍ମାଦ। ଅତିଶୟ ଅତି ଅର୍ଥରେ। ଅତି ଓ ଅତି ପ୍ରତ୍ୟୟରେ ଅତି ଉପସର୍ଗରେ କ'ଣ ଲାଗିବ? ଅତିଶୟ, ଅନୁଚିତ, ସମୀପ, ଆଧିକ୍ୟ, ଅତିକ୍ରମ, ବହିର୍ଗମ। ଅଛି ଅତିକ୍ରମ, ଅତିଚାର, ଅତିତୃପ୍ତ, ଅତୀତ, ଅତ୍ୟନ୍ତ, ଅତିରଞ୍ଜିତ, ଅତିଶୟ, ଅତୀନ୍ଦ୍ରିୟ, ଅତିବାହିତ, ଅତିବୃଷ୍ଟି, ଅତିସାର, ଅତିରୁଷ୍ଟ ଲାଗିବ। ତାପରେ ହେଉଛି ପରି ଅର୍ଥରେ। ପରି ଅତିଶୟ, ସର୍ବତ୍ର, ଚତୁର୍ଦ୍ଦିଗ, ସର୍ବତୋଭାବ, ଦୋଷ, ଶେଷ, କ୍ରମଶଃ, ସମ୍ୟକ୍, ଦର୍ଶନ, ପୂଜା, ସମ୍ପୂର୍ଣ୍ଣତା, ଶତ୍ରୁ। ପରିଚ୍ଛଦ, ପରିଚ୍ଛେଦ, ପରିଦୁଷ୍ଟ, ପର୍ଯ୍ୟାୟ, ପରିପାକ, ପରିପନ୍ଥୀ, ପରିଣୟ, ପରିଣତି, ପ୍ରତୀକ୍ଷା, ପରିଶ୍ରମ, ପରିତ୍ୟାଗ, ପରିପୂର୍ଣ୍ଣ, ପରିସର, ପରିବ୍ୟାପ୍ତ, ପରିବେଷ୍ଟ, ପରିସମାପ୍ତି, ପରିକାଶ, ପରିଧାନ, ପରିବର୍ତ୍ତନ, ପରିଚର୍ଯ୍ୟା, ପରିଚର୍ଯ୍ୟା, ପରିପାକ, ପରିଦର୍ଶନ, ପର୍ଯ୍ୟାଲୋଚନା, ପର୍ଯ୍ୟବେକ୍ଷଣ। ତାପରେ ହେଉଛି ଉପସର୍ଗ ପତି ଅର୍ଥରେ। ବିପରୀତ, ପୁନରାବୃତ୍ତି, ସମ୍ମୁଖ, ସମୀପ, ସଦୃଶ, ପରିବର୍ତ୍ତନ, ବିରୋଧ, ସମାନ, ପ୍ରତ୍ୟେକ ବା ପଶ୍ଚାତ୍ ଲାଗିବ। ପ୍ରତିକାର, ପ୍ରତିଧ୍ୱନି, ପ୍ରତିମୁଖ, ପ୍ରତିବେଶୀ, ପ୍ରତିମୂର୍ତ୍ତି, ପ୍ରତିହିଂସା, ପ୍ରତିଦାନ, ପ୍ରତିଦିନ, ପ୍ରତିବେଶୀ, ପ୍ରତିକୂଳ, ପ୍ରତିକାର, ପ୍ରତିକ୍ରିୟା, ପ୍ରତିକୃତି, ପ୍ରତିପଦ, ପ୍ରତିଶୋଧ, ପ୍ରତିପାଦ, ଏସବୁ ପ୍ରତିବିଧାନ, ବିଧାନ, ପ୍ରତିରକ୍ଷା, ପ୍ରତୀଚୀ, ପ୍ରତିଯୋଗ ହେଉଛି ପ୍ରତି ଅର୍ଥରେ। ଅବ ପ୍ରତ୍ୟୟ ହେଉଛି ନିଶ୍ଚୟ, ବିରତି, ନିମ୍ନତା, ଆଶ୍ରୟ, ବିଶ୍ରାମ, ଘୃଣା, ଅତ୍ୟନ୍ତ, ସମ୍ପୂର୍ଣ୍ଣ ରୂପେ, ସମାନ, ଦୂରକୁ, ଚାରିଆଡ଼େ, ବିପରୀତ, ନାସ୍ତି ହେଲା ଯେଉଁଟାକି ଅବଗତି, ଅବମାନ, ଅବଲୋକନ, ଅବଚେତନ, ଅବବୋଧ, ଅବଧାନ, ଅପହରଣ, ଅବଚ୍ଛେଦ, ଅବଗଣନ, ଅପହରଣ, ଅପରୋପଣ ଏଗୁଡ଼ା ସବୁ ହେଉଛି ଅନୁ। ପାଶ୍ଚାତ୍, ସଦୃଶ, ହୀନ, ସହିତ, ସମୀପ, ବିପ୍ସା ଆଉ ସମ୍ୟକ୍ ହେଉଛି ଅନୁ। ଅନୁଜ, ଅନୁରୂପ, ଅନୁଲେପନ, ଅନୁଚର, ଅନ୍ୱେଷଣ, ଅନୁତାପ, ଅନୁଗାମୀ, ଅନୁଚର, ଅନୁକୂଳ, ଅନୁକ୍ଷଣ, ଅନୁନୟ, ଅନୁମେୟ, ଅନୁବାଦ, ଅନୁଧାବନ, ଅନୁଯୋଗ, ଅନୁରୂପ, ଅନୁଦାନ, ଅନୁଗତ, ଅନ୍ୱେଷଣ, ଅନୁଚିନ୍ତା, ଅନୁରାଗ, ଅନୁକ୍ଷଣ, ଅନୁକମ୍ପା। ତାପରେ ବି ଅର୍ଥରେ। ବିଶେଷ, ବିପରୀତ, ବିହୀନ, ବାହୁ, ପରସ୍ପର ଭିନ୍ନ ଓ ବିନଷ୍ଟ, ହେଲା ବିଫଳ, ବିପକ୍ଷ, ବିରାଗ, ବିଖ୍ୟାତ, ବିଦ୍ୱେଷ, ବିବାହ, ବିଶୁଦ୍ଧ, ବିଜ୍ଞାନ, ବିପଦ, ବିବାଦ, ବିରୋଗ, ବିଚାର, ବିବିଧ, ବିତୃଷ୍ଣା, ବିଶେଷ, ବିଶୋଧନ, ବିମତ, ବିଯୋଗ।